ଫେବୃଆରୀ 22, 2021ରେ ଯେଉଁ ଉଡ଼ନ୍ତା ଗୁଡ଼ିଚିମୂଷାକୁ ଆମେ ଆୟତ୍ତ କରି ରଖିଲୁ। ସେ ତା ଗାଡ଼ିରେ ଗୋଟେ ଇଏରେ ବାଜିକି, ଯେଉଁ ବଲେରୋ ଗାଡ଼ିରେ ବାଜିକି ତା ଗୋଟେ ଡେଣା ଭାଙ୍ଗି ଯାଇଥିଲା। ତ ଏମିତି ହସ୍ତକ୍ଷେପ ମାନେ ଭାଙ୍ଗିକି ପଡ଼ି ରହିଥିଲେ ମରିଯାଇଥାନ୍ତା, କିନ୍ତୁ ସେ ସାହୁ ଜଣେ ସେ ଆମକୁ ଯେତେବେଳେ ଫୋନ୍ରେ କହିଲେ ଯେ ଆସିକି ନେଇଯାଆନ୍ତୁ। ଦୁଇଜଣ ରେଞ୍ଜ ଆଣ୍ଡାରେ ସେ ଏରିଆ ଭିତରେ ସେ ପଡ଼ିକି ଥିଲା, ତାକୁ ଯାହା ହଉ ସେମାନେ ଉଦ୍ଧାର କରିକି ନେଇ ଆସିଥିଲେ ଇକୋଟୁରିଜିମ୍ ରେଞ୍ଜ ଏଇଠି ଅଧୀନରେ ରଖିଦେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଡକ୍ଟରକୁ ଭିଏସ୍କୁ ଡକେଇକି ତାଙ୍କୁ ଇଞ୍ଜେକ୍ସନ୍ ଦୁଇଟା ଦିଆଗଲା, ତାଙ୍କୁ ଟ୍ରିଟମେଣ୍ଟ ଅବସ୍ଥାରେ ରଖାହେଇଛି। ତାପରେ 2-4 ଘଣ୍ଟା ପରେ ଯାହା ସୁସ୍ଥ ଅବସ୍ଥାକୁ ଆସିକି ସେ ତାକୁ ଫଳ ଯେତେ ପ୍ରକାର ଦିଆଗଲା ସବୁ ସବୁଥିରେ ଟିକେ ଟିକେ ଚାଟି ନେଲା। ତାପରେ ଏବେ ଏବେ ଠିକ୍ ଠିକ୍ ଖାଇ ଖାଇ ସେ ଏଠି ଲୁଚୁଛି, ତେଣୁ ଖେଳୁଛି, ମାନେ ଏତେ ସୁନ୍ଦର ହେଇଯାଇଛି। ସୁସ୍ଥ ଅବସ୍ଥାରେ ତାକୁ ଛାଡ଼ି ଦିଆଯିବ। କେବେ ଛାଡ଼ିବେ ତାକୁ? ଟ୍ରିଟମେଣ୍ଟ ସୁସ୍ଥ ଅବସ୍ଥା ପରେ ତା ହାତ ଭାଙ୍ଗିଥିଲା, ଡକ୍ଟରକୁ ପଚାରି ବୁଝିଲି କେବେ ଛାଡ଼ିବୁ, କେମିତି ମେଡ଼ିସିନ୍ ଦେବୁ। ତାପରେ ସବୁକିଛି ବୁଝେଇକି ମୋତେ କହିଛନ୍ତି କି ଡକ୍ଟର ଯାହା ମେଡ଼ିସିନ୍ ଲେଖିଥିଲେ ସେଗୁଡ଼ା ସବୁ ଲଗାହେଇଛି, ଦିଆହେଇଛି, ଖୁଆହେଇଛି। ତାପରେ ଏବେ ଠିକ୍ ଅବସ୍ଥାରେ ଆସିଯାଇଛି। ଆଉ ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ସେ ନିଆଁ ଲଗେଇବାର ଟିକେ କମିଗଲା ପରେ ସୁସ୍ଥ ଅବସ୍ଥାରେ ତାକୁ ଛାଡ଼ି ଦେଇଯିବେ ଜଙ୍ଗଲରେ।